ତ ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲରେ ଥିବେ, ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଭିଡ଼ିଓ ଟିକେ ଆସିପାରୁନି, ଏତିକି ଦୁଃଖ ଲାଗୁଛି। କାହିଁକି ନା ଖାଲି ଭିଡ଼ିଓ କଲେ ହେବନି ତ, ୟୁଟ୍ୟୁବରେ ତ ଘର ସଂସାର ଅଛି, ସବୁକିଛି ଅଛି, ସବୁଆଡ଼େ ଦେଖିବାକୁ ପଡ଼ିବ। ତ କାମଦାମ କରିକି ଚଳୁଛୁ ଆମେ, ତ ଏତେ ଆମର ନାହିଁ ଯେ ପ୍ରପର୍ଟି ଯାହାକି ଖାଲି ଭିଡ଼ିଓ କରିବୁ ରାତିଦିନ, ତ ସବୁ କଥା ଦେଖିବାକୁ ପଡ଼ୁଛି। ଆଉ ତ ଯାହା ବି ହେଲେ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ପକାଉଛି, ତ ଆପଣମାନେ ଜମା ବି ଛାଡ଼ିକି ଯିବେନି, ସେମିତି ଯୋଡ଼ି ହେଇକି ରହନ୍ତୁ ମୋ ସାଥିରେ। ମୁଁ ନିଶ୍ଚିନ୍ତ ସବୁଦିନ ଏଥର ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ। ତ ଆଜି ବର୍ତ୍ତମାନ ଗୋଟେ ଜାଗାରେ ଆମର କଲ୍ଟେ ପଡ଼ିଛି, ଭଜନ ସମାରୋହ କଲ୍। ବର୍ତ୍ତମାନ ସେଠିକି ଆମେ ଯାଇଥିଲୁ, ବନ୍ଧାବନ୍ଦି କରିଦେଇଥିଲୁ କାଲି ରାତିରେ, ଯେହେତୁ ରାତି ଥିଲା ଭିଡ଼ିଓ କରିବାଟା ସମ୍ଭବ ହେଲାନି, କ୍ୟାମେରା ବି ଆସିବନି ଭଲ। ତ ବର୍ତ୍ତମାନ ଏବେ ଯାଇକି ଆମେ ସେଇ ଜାଗାରେ କ'ଣ କରୁଛୁ ତ ଆପଣମାନଙ୍କୁ ସବୁ ଦେଖେଇବି। ଯେଉଁମାନେ ପ୍ରଥମ ଅଛନ୍ତି ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। କେହି ବି ଲାଇକ୍ କରୁନାହାନ୍ତି ଭାଇ, ମନ ବହୁତ ଦୁଃଖ ଲାଗୁଛି। ଟିକେ ଲାଇକ୍ କରିଦିଅନ୍ତୁ, ଦେଖନ୍ତୁ ତଳେ ଅଛି ଲାଇକ୍ ବଟନ୍, ଟିକେ ଟିକେ ଦବାଇ ଦିଅନ୍ତୁ, ଏମିତି କରିକି ଠିକ୍ କରିଦିଅନ୍ତୁ। ତ ଚାଲ ମୁଁ ବର୍ତ୍ତମାନ ଯିବି, ସାଉଣ୍ଡ ଫାଉଣ୍ଡ ସବୁ ଲୋଡ଼୍ ହେବ, ସେ ଜାଗା ଉପରକୁ ଯିବି, ସାଉଣ୍ଡ କ'ଣ ଲାଗୁଛି କ'ଣ ନାହିଁ ସବୁ କିଛି ଦେଖେଇବି। ଭିଡ଼ିଓରେ ପୁରା ରହନ୍ତୁ, ଆଗକୁ ଦେଖିପାରିବେ। ତେବେ ଚାଲନ୍ତୁ ଯିବା, ଆଉ ଡେରି ନକରି ଷ୍ଟାର୍ଟ କରୁନବା ଆଜିର ଭ୍ଲଗ୍ଟି। ଏବେ ବର୍ତ୍ତମାନ ପାଇଁ ଯାଉଛୁ, ସାଉଣ୍ଡ ଲୋଡ଼୍ ହେବ, ତାପରେ ଯାଇକି ଯିବୁ ଜାଗା ଉପରକୁ। ତ ବର୍ତ୍ତମାନ ମାଲିକ ତାଙ୍କ ଘରଠିକି ଆମେ ଯାଉଛୁ ଦେଖିବାକୁ। ତ ବର୍ତ୍ତମାନ ଚାରିଟା ବେଳ ସମୟ, ସାଉଣ୍ଡ ବର୍ତ୍ତମାନ ଏବେ ଲୋଡ଼୍ କରାଯିବ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ଆସିକି ଜାଗା ଉପରେ ପହଞ୍ଚି ଯାଇଛୁ, ଆଉ ବର୍ତ୍ତମାନ ସବୁ ଲଗାଲଗି ଆମର ଚାଲିଛି କହିବାକୁ ଗଲେ। ଆଉ ଏଠି ଯୋଡ଼େ ବେସ୍ ଥୁଆ ହେଇଛି, 1200 ୱାଟ୍ ବେସ୍ ତଳେ, ଆଉ ଉପରେ 18 ଆମର ଥୁଆ ହେଇଛି ଆହୁଜାର ଦେଖିପାରୁଥିବେ। ତ ଭିତରଟା ବର୍ତ୍ତମାନ ମୁଁ ଦେଖାଉଛି, ଷ୍ଟେଜ୍ କିଛି ଏଇଭଳି ହେଇଛି, ପଇସାରୁ ଚାହିଁକି କାମ ହୋଇଛି, ଭାଡ଼ିଆ ପଡ଼ିଛି, ଭାଡ଼ିଆ ଉପରେ ବି 2 ବାର୍ ଥୁଆ ହେଇଛି। ଆଉ ଏଠି ମିକ୍ସର ଲାଗିଛି, ଦେଖନ୍ତୁ ୟମାର ମିକ୍ସର ଲାଗିଛି, ଆଉ ତଳେ ମେସିନ୍ ଦେଖାଉଛି, ଦେଖିପାରୁଥିବେ ମେସିନ୍ ଥୁଆ ହେଇଛି, 1000 ମେସିନ୍ ଗୋଟେ ଥୁଆ ହେଇଛି, ଆଉ ଗୋଟେ 5000 ମେସିନ୍ ଗୋଟେ ଥୁଆ ହେଇଛି ସେପଟେ ମସ୍ପ୍ୟାଡ଼୍ଟେ, ତା ଉପରେ ଗୋଟେ 250 ଥୁଆ ହେଇଛି। ଆଉ ଗୀତ ବର୍ତ୍ତମାନ ଟେଷ୍ଟ କରାଯିବ କେମିତି କ'ଣ ହେଉଛି, ସବୁ ଲଗିଆ ଲଗି ସରିଛି, ତାର ଫାର ସବୁ ଲଗିଆ ଲଗି ହେଇଗଲାଣି, ତ ଗୀତ ଏବେ ଲଗିଆଯିବ କେମିତି କ'ଣ ବାଜୁଛି ଦେଖିବା। ତ ଦେଖନ୍ତୁ ବର୍ତ୍ତମାନ 2x ଦୁଇଟା ଥୁଆ ହେଇଛି, ଅର୍ଥ 500 ୱାଟ୍ ବକ୍ସ ଦୁଇଟା ଥୁଆ ହେଇଛି ପଛପଟେ, ୟାରି ଉପରେ ହିଁ କରାଯିବ ଭଜନ ସମାରୋହ ହେବ। ଟେଷ୍ଟ ହେଲା ବର୍ତ୍ତମାନ, ମୁଁ ସାଉଣ୍ଡଟା ଲଗେଇନି, ଗୀତ ସାଉଣ୍ଡଟା ଲଗେଇଲେ କପିରାଇଟ୍ ଲାଗିବ ବୋଲି ସେଥିପାଇଁ ମୁଁ ଲଗେଇନି। ତ ବର୍ତ୍ତମାନ ଦେଖନ୍ତୁ ଚାଲିଲା ମିକ୍ସର, ଆଉ ଗୀତ ବର୍ତ୍ତମାନ ବାଜୁଛି, ହେଲେ ମୁଁ ଲଗେଇନି କାହିଁକିନା କପିରାଇଟ୍ ଲାଗିଯିବ। ତ ବର୍ତ୍ତମାନ ଅପରେଟରିଂ କେମିତି କରାଯାଉଛି ଦେଖିପାରୁଥିବେ, ଆଉ ମେସିନ୍ କିଛି ଏଭଳି ସିରିଞ୍ଜ ଫିରିଞ୍ଜ ହେଇକି ସବୁ ଲାଗିଛି। ତ ଚାଲ ସିଧାସଳଖ ଭଜନ କେମିତି କ'ଣ ହେଉଛି, ଆଉ ସାଉଣ୍ଡ କେମିତି ଟେଷ୍ଟ କରାଗଲା, ଭଜନରେ କୋଭଳି ବାଜୁଛି ମୁଁ ସିଧାସଳଖ ଦେଖାଉଛି ଆପଣମାନଙ୍କୁ। Thank you.
ପ୍ରୋଗ୍ରାମ ସରିଯାଇଛି ଆମର ଆସୁଛୁ ବର୍ତ୍ତମାନ ଏବେ ଖୋଲା ଗୋଟେ ଟେଣ୍ଟ ଦେଖିପାରୁଛୁ କିନ୍ତୁ ଦେଖନ୍ତୁ ଯେ ଟେଣ୍ଟଟା ଦେଖୁଛନ୍ତି ଏଇଟା ପୁରା ଖୋଲା ହେବ ଆଉ ଏପଟେ ଗୋଟେ ଛୋଟ ପାଲ ଦେଖୁଛି ଏଇଟା ବି ଖୋଲା ହେବ କାଳୁବାବୁ ଆମର ଆସିଛନ୍ତି ତ ବର୍ତ୍ତମାନ ଏବେ କାମ ଷ୍ଟାର୍ଟ ହେବ ତ ଭିଡ଼ିଓ ତ ଦେଖିଲେ ସମସ୍ତଙ୍କୁ କେମିତି ଲାଗିଲା ତଳେ ଟିକେ କମେଣ୍ଟ କରିକି କହିବେ ଆଉ ଦେଖନ୍ତୁ ପାଲ ହେଇକି ପଡ଼ିଥିଲା ସିଲିଙ୍ଗି ଏମିତି ସିଲିଙ୍ଗ ହେଇଥିଲା ତ ଚାଲ ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲା ତ ବର୍ତ୍ତମାନ ପାଇଁ ରଖୁଛି ନେକ୍ସଟ ଭିଡ଼ିଓରେ ଦେଖା ହେବ ସେଥିପର୍ଯ୍ୟନ୍ତ ରହୁଛି ସମସ୍ତଙ୍କୁ ଟାଟା ବାଏ ବାଏ ଲଭ୍ ୟୁ ଅଲ୍ ଜୟ ଜଗନ୍ନାଥ ଦେଖା ହେବ ଆଗାମୀ ଭିଡ଼ିଓରେ।